ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ କାହାଣୀ ନେଇକି ଆଇଛି, ଯେଉଁ କାହାଣୀରେ ଆପଣମାନେ କିଛି ଶିଖିପାରିବେ ଏବଂ ଅନ୍ୟମାନଙ୍କୁ ବି ଶିଖେଇ ପାରିବେ। ତେବେ ଆସନ୍ତୁ, କାହାଣୀଟି ଶୁରୁ କରିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲ୍ ବିଦ୍ୟାଧର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, କାହାଣୀଟି ଶୁଣିବା। ଗୋଟେ ପଲ୍ଲୀ ଗାଁ ଥିଲା ଆଉ ସେ ପଲ୍ଲୀ ଗାଁରେ ବହୁତ ଲୋକ ରହୁଥିଲେ। ବହୁତ ଗରିବ ନିରୀହ ଲୋକମାନେ ରହୁଥିଲେ, କାମ କରୁଥିଲେ, ବହୁତ ଖୁସିରେ ଜୀବନଯାପନ କରୁଥିଲେ। ଆଉ ସେ ଗାଁରେ ବି ଜଣେ ସାଧୁ ବାବା ବି ରହୁଥିଲେ। ଗାଁ ଲୋକମାନଙ୍କର ଯେତେବେଳେ କିଛି ସମସ୍ୟା ରୁହେ, ସେଇ ସମସ୍ୟାର ବାଟ ସାଧୁ ବାବା ବତେଇ ଦିଅନ୍ତି ଆଉ ଗାଁ ଲୋକମାନେ ସେ ସାଧୁ ବାବାକୁ ପାଇକି ବହୁତ ଖୁସି ହେଉଥିଲେ। ଏମିତି କିଛି ଦିନ ଯିବା ପରେ ହଠାତ୍ ଦିନେ ସାଧୁ ବାବା କହିଲେ ସେ ମୁଁ ଆଉ ଗାଁରେ ରହିବିନି, ଗାଁ ଛାଡ଼ିକି ପଳାୟନ କରିବି ବୋଲି କହିଲେ। ଏକଥା ଶୁଣିକି ଲୋକମାନେ ବହୁତ ବିଚଳିତ ହେଇଗଲେ, ବହୁତ ଡରିଗଲେ ଯେ ଆମର ସୁଖରେ ଦୁଃଖରେ ସାଧୁ ବାବା ଥିଲେ, ସବୁ କ୍ଷେତ୍ରରେ ଆମକୁ ରାସ୍ତା ଦେଖାଉଥିଲେ ଯିବା ପାଇଁ, ଆଉ ଏବେ ତ ସାଧୁ ବାବା ଗାଁ ଛାଡ଼ି ଚାଲିଯିବେ, ତ କେମିତି କ'ଣ ହେବ? ବହୁତ ଚିନ୍ତିତ ହେଲେ। ଆଉ ଗାଁ ଲୋକମାନେ ସମସ୍ତେ ଗଲେ ସାଧୁ ବାବା ପାଖକୁ। ସାଧୁ ବାବା ପାଖକୁ ଯାଇ କହିଲେ, "ବାବା, ଆପଣଙ୍କର ଯାହା ବି ଦରକାର, ଯାହା ବି ଆପଣ ଦରକାର, ଆପଣ କୁହନ୍ତୁ। ଆମେ ସବୁ ସେବା କରିବା ପାଇଁ ରେଡ଼ି ଅଛୁ। ଯାହା ବି କହିବେ, ଆମେ ତାହା କରିବା ପାଇଁ ରାଜି ଅଛୁ। କିନ୍ତୁ ଆପଣ ଗାଁ ଛାଡ଼ି ଯାଆନ୍ତୁ ନାହିଁ।" ସାଧୁ ବାବା କହିଲେ, "ମୋର ତ ଯିବାଟା ତ ସୁନିଶ୍ଚିତ। ଆଉ ଆପଣମାନଙ୍କର ଯାହା ବି କିଛି ସମସ୍ୟା ଅଛି, ମୋତେ କୁହନ୍ତୁ। ମୁଁ ସେ ସମସ୍ୟାର ବାଟ କହିକି ଆପଣମାନଙ୍କୁ ଚାଲିଯିବି।" ତ ସାଧୁ ବାବା ଏ କଥା ସବୁ କହିଦେଲେ। ତ ଗାଁ ଲୋକମାନେ ଉଠିକି ଗଲେ ଆଉ ସବୁ ଚିନ୍ତା କଲେ। ସକାଳକୁ ଆସିଲେ। ସକାଳୁ ଆସି ଗୋଟେ ବୈଠକ ବସିଲା। କିଏ କହିଲା ମୋର ଗାଈ ହଜିଛି, କିଏ କହିଲା ମେଣ୍ଢା ହଜିଛି, କିଏ କହିଲା ମୋର ଝିଅ ବାହାଘର ହେଇପାରୁନି, କିଏ କହିଲା ମୋର ପୁଅ ବାହାଘର ହେଇପାରୁନି, କିଏ କହିଲା ମୋ ପୁଅର କାମ ହେଇପାରୁନି। ସବୁ ଅନେକ ଅନେକ କଥା କହିଲେ। ତ ଏତେ ସବୁ କଥା ଭିତରେ ଗୋଟେ ଛୋଟିଆ ବିଶୃଙ୍ଖଳା ହେଇଗଲା ଆଉ ବାବା ବି ଟିକେ ବିଚଳିତ ହେଇଗଲେ। ବାବା କହିଲେ, "ଯାହାର ଯାହା ସମସ୍ୟା ଅଛି, ଗୋଟେ ମୋତେ ପତ୍ର ଲେଖି ଦିଅ ଆଉ ମୁଁ କାଲି ତା ସକାଳେ ତାର ପ୍ରତିଉତ୍ତର ମୁଁ ଦେବି।" ତ ଯିଏ ଯାହାର ସବୁ ପତ୍ରରେ କାଗଜରେ ଲେଖିକି ଦେବେ, ବାବାଙ୍କ ପାଖରେ ରଖିଲେ। ବାବା କହିଲେ, "ଠିକ୍ ଅଛି, କାଲି ଆସିବ। ମୁଁ ଯାହାର ଯାହାର ସମସ୍ୟାର ବାଟ ମୁଁ କହିଦେଇଛି, ଆପଣମାନେ ଶୁଣିନେବେ।" ତ ସମସ୍ତେ ଗାଁ ଲୋକମାନେ ଚାଲିଗଲେ। ସକାଳୁ ଆସିଲେ ଗାଁ ଲୋକମାନେ। ସକାଳୁ ଆସିକି ବାବା ସମସ୍ତଙ୍କର ସମସ୍ୟାର ଯାହା କିଛି ଯାହାର ଅସୁବିଧା ଥିଲା, ସବୁ ଉତ୍ତର କହିଦେଲେ ଆଉ ବାବା ବିଦାୟ ନେଇଗଲେ। କିନ୍ତୁ ବାବା ବିଦାୟ ନେଇଗଲା ପରେ ଗାଁ ଲୋକମାନେ ବହୁତ ମନ ଦୁଃଖରେ କାନ୍ଦିଲେ ବି, ବହୁତ ମନ ଦୁଃଖ କଲେ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏଠି ଗୋଟେ କଥା କହୁଛି ଯେ ବାବା ତ ଚାଲିଗଲେ, କିନ୍ତୁ ଗାଁ ଲୋକମାନେ ଆଉ ଯେଉଁ ତାଙ୍କର ସମସ୍ୟା ରହୁଥିଲା, କାହା ପାଖରେ ଯାଇ କହିବେ? ସେଥିପାଇଁ କହୁଛି ସାଙ୍ଗମାନେ, କେବେ ବି ଅନ୍ୟ ଉପରେ ଭରସା କରନ୍ତୁ ନାହିଁ। କେବେ ବି କାହାର ଦୟାର ପାତ୍ର ହୁଅନ୍ତୁ ନାହିଁ। କାରଣ ନିଜ ସମସ୍ୟାର ସମାଧାନ କରିବାର ବାଟ ନିଜେ ହିଁ ଚୟନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ